हेडलाइन अछि दुर्गम अंचल रे जल समस्या खबर छापिला को पानी भाषा पोखरी न्यूज रिपोर्टर अगाधुआ रिपोर्टर अगाधुआ जिला संस्कृत ग्राम गलगलपुर इंडिया जाई ये आमो गां कथा तो साई कथा काली छापिले तो कोन होइछि देखिबा रे सेठी किसी लोक सहित भेटिलु सेमानक गारे जल समस्या थिला सेमानक पछरे भेटिलु कोन जल थिला समस्या
ଚାଲିଛି କଣ? ଆମେ ଯାଇଥିଲୁ ତ ଗାଁରେ ବୁଝିଥିଲୁ ସେଠି କିଛି ଗାଁ ଲୋକ ଆମ ସାଙ୍ଗେ ଆସିଛନ୍ତି ସେମାନଙ୍କ ଗାଁରେ ଜଳର ସମସ୍ୟା ଥିଲା ଆମେ ବର୍ତ୍ତମାନ ତାଙ୍କ ଗାଁର ସରପଞ୍ଚ ସହିତ ଭେଟିଲା ଆଜ୍ଞା ସାର୍ ନମସ୍କାର ଆପଣ ନାଁଟା ସାର୍ ବାଞ୍ଛାରେ ଯେ ଗଛା ଆପଣ ଏଇ ଗାଁର ସରପଞ୍ଚ ଆପଣ ଦେଖୁଥିବେ ଆମେ ଗୋଟେ ଭିଜୁଆଲ ଦେଖୁଥିଲୁ ଯେ ଆପଣଙ୍କ ଗାଁରେ ଜଳ ସମସ୍ୟା ଅଛି ଜଳର ହ୍ୟାଲୋ ଆରେ କହିଥିଲି ପଛେ କଣ୍ଟ୍ରାକ୍ଟର ତମକୁ ଦିଆଯାଇଥିଲା କାମଟା ଶୁଣନ୍ତୁ ସାର୍ ଶୁଣନ୍ତୁ ସାର୍ ଶୁଣନ୍ତୁ ଗୋଟେ ଉଚ୍ଚତାର ବିଷୟ ଗୋଟେ ସିରିୟସ୍ ଟପିକ୍ ଆପଣ ଯେ କେତେ ଫୋନଟା କଥା ହଉଛନ୍ତି ଟିକେ ରହିବନି ଦେଖନ୍ତୁ ଆମ ସାଙ୍ଗରେ କିଛି ଆପଣଙ୍କ ଗାଁର ଲୋକ ଆସୁଛନ୍ତି ଇଏ ସାହୁ ଘରକୁ ଆପଣଙ୍କ ଗାଁରେ ଜଳର ସମସ୍ୟା ଅଛି କିଛି ଜଳ ପିଅ ଖାଉନାହାନ୍ତି ପାଣି ଯାହା ପାଣି ଦୂଷିତ ପାଣି ସେଥିରେ ଆପଣ କ'ଣ କରୁଛନ୍ତି ସେଇ ଯୋଉ ଆପଣ ଏଇ ଯୋଉ ପାଣି ସମସ୍ୟା ପାଇଁ କ'ଣ କରୁଛନ୍ତି ଆପଣ ନିଜେ କ'ଣ କରୁଛନ୍ତି ଲେଖା ଦେଲେ କ'ଣ ହେଇଯିବ ସମ୍ଭବ ଆପଣଙ୍କ ଗାଁରେ ଯୋଉ ପାଣିର ସମସ୍ୟା ପାଣିରେ ଲୋକ ପଞ୍ଚାୟତ ରହୁଅଛି ତା ପାଇଁ କିଛି ସରକାରୀ କ୍ୟାମ୍ପ କରୁଛନ୍ତି ଆମେ ଯେମିତି ଦେଖୁଥିଲୁ ଆମ ଗଲଗପୁର ଗ୍ରାମରେ ଯୋଉ ପାଣିର ସମସ୍ୟା ଥିଲା ସେ ସମସ୍ୟାକୁ ଆମେ ଭିଜୁଆଲ ମାଧ୍ୟମରେ ସରକାର ପାଖରେ ଜଣାଇବାକୁ ଚାହୁଁଛୁ ଆଉ ସେଇ ଗ୍ରାମର ଯେତେ ରୋଗୀ ଅଛନ୍ତି ତାଙ୍କୁ ସରକାରୀ କ୍ୟାମ୍ପ ମଧ୍ୟ ପକାଯିବ ସେମାନଙ୍କୁ ସରକାରଙ୍କ ତରଫରୁ ଡାକ୍ତରୀ କ୍ୟାମ୍ପ ମଧ୍ୟ ଆସିବ ଯୋଉ ଟପିକ୍ ନେଇକି ଆମେ ଆସିଥିଲୁ ଦୁର୍ଗମ ଅଞ୍ଚଳର ଜଳ ସମସ୍ୟା ଖବର ଛବିବ ପାଉନି ଭାଷା ଅଗାଧା ନ୍ୟୁଜ୍ ଚ୍ୟାନେଲ